नाही नाही रो दुर्गम ग्राम आमुणी गांकु नाही रास्ता विभिन्न मौलिक सुविधा रु वंचित आमुणीवासी केउछोर बांसपाल ब्लॉक रायगोड़ा पंचायत रो आमुणी भराली मुंडा साही गां तो नुहे समस्यार गंताघर जलकष्ट एठी अंचलर मुख्य समस्या राति पाहिले एठी महिलांकु घरे पाणी चिंता हातरे गरा माठिया धरी गांठु 2 किलोमीटर दुई घाटी चढ़ी महिला माने जांती पाणी आनिबा पई ब्राह्मणी नाळरु चुआखुली पानीय जल संग्रह करंती गांरे दुईटी नळकूप अछि मात्र सेथिरु गोटी खराब होई पड़ी रहितबा बळे अन्यटीरु गोळिया पानी बाहरुचि फले चुआ पानी भरोसारे दिन कटुछंती अंचलवासी सर आमे एठी गुटे अंगनबाड़ी चाहुचु आउ रोड रोड नाही सर सब काचडा किछि चलबा पई सुविधा नाही ए जो बरसात दिन सर एम्बुलेंस भी गुटे आसी पारे नाही तो साइकिल भी गुटे चली पारे नाही से आंठुए कादर सर आमे चाल के जुआर जीवा कथा जाऊ आउ पानी सर आमे नाल रु पियु एठी पानी सुविधा नाही प्लांट वाला तो मासरे थोरे दी थोरे एमती ता मन इच्छा आसी कि सर पानी देकी जाय तापरे आमे नाल रु चुआ खुड़ी कि पानी आनु आउ आउ स्कूल तो रहिला 3 किलोमीटर आउ छुआ मानकु स्कूल पठेले से माने कोंती ना आमे एते दूर दूर को आमे स्कूल जीवु नाही आउ पानी खादो रास्ता रे आमे जीवु नाही बोली कहउछंती छुआ माने आउ जीवा पई भी राजी हो नांती छुआ माने किंतु ए असुविधा पई सुविधा न करा हेबो हेबा पर्यंत आमे वोट भी देमु नाही पानी आज्ञा 3 किलोमीटर आसुचु आज्ञा सेठी आज्ञा से समस्त हेकरी एकाथर आसु आज्ञा आउ हाथी बाघ भालू ସମସ୍ତେ ଆସିବେ ମାଡ଼ିଦେବେ ବୋଲି ଆଜ୍ଞା ଆମେ ଜୀବନ ଭୟରେ ଆଜ୍ଞା ଆମେ ଏକା ସାଙ୍ଗରେ ଆସୁ ଆଉ 300-400 ଲୋକ ଆଜ୍ଞା ଆଉ ଗାଁର ଆଜ୍ଞା ରାସ୍ତା ନାହିଁ ଆଜ୍ଞା ଖାଲି ରୁଟ୍ଟେ ଅଛି ଯେ ଆଜ୍ଞା କିଛି ନାହିଁ ଖାଲି କାଦୁଅରେ ଆମେ ଚାଲୁଛୁ ଆଜ୍ଞା ମୁଣ୍ଡା ସାହିରେ ଥିବା 50 ପରିବାର ମଧ୍ୟରୁ ଅଧିକାଂଶ ଗରିବ ଆଦିବାସୀ ଶ୍ରେଣୀର ରୋଜଗାରର ସୁଯୋଗ ନଥିବାରୁ ଅଞ୍ଚଳର ଅଧିକାଂଶ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଆଉ ଯେଉଁମାନେ ଏଠି ଅଛନ୍ତି ପ୍ରତିଦିନ ମୌଳିକ ସମସ୍ୟା ସହ ଜୁଝି ହେଉଛନ୍ତି ଗାଁକୁ ନାହିଁ ରାସ୍ତା ସେଭଳି ବିଦ୍ୟୁତ ସଂଯୋଗ ନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି 200 ଲୋକ ଅଛନ୍ତି ଆଜ୍ଞା ଏଠି ଆଉ ସେ 200 ଲୋକ ବି ପରିବାର ସାର୍ ବହୁତ ଉଶୃଙ୍ଖଳିତ ହେଉଛି ସେଗୁଡ଼ା ସାର୍ ଚଢ଼ା ହେଉଛି ନା ଅଛି ରାସ୍ତା ନା ଅଛି ଏଠି ପାଣି ଅଙ୍ଗନବାଡ଼ି ଘର ସେସବୁ କିଛି ନାହିଁ ରାସ୍ତା ସାର୍ ଏବେ ତ ଟିକେ ଖରାଦିନ ହୋଇଛି ଟିକେ ମାଟି ଶୁଖିଯାଇଛି କିନ୍ତୁ ବର୍ଷା ଦିନ ହେଲେ ପୁରା ଅଣ୍ଠେ ଅଣ୍ଠେ ପୁରା କାଦ ହେଉଛି ମାନେ ଗଭର୍ଣ୍ଣମେଣ୍ଟ ଯେତିକି ବି ମାନେ ଯାହା ବି ଯୋଜନା କରି ଚାଲିଛନ୍ତି ଏପର୍ଯ୍ୟନ୍ତ ସାର୍ ସେ ମାନେ ମାନେ କ'ଣ କହିବି ସାର୍ ମାନେ ଯୋଜନାର ଏପର୍ଯ୍ୟନ୍ତ କୌଣସି ଭ୍ୟାଲୁ ବି ଆମେ ଚାଖିପାରୁନୁ କୌଣସି ସାର୍ ମାନେ କ'ଣ କହିବି ଯାହା ଗୋଟେ ଯୋଜନା ବି ହେଲେ ବି ଆମ ଗାଁର କିଛି ଉପକୃତ ବି କିଛି ହେଉନାହିଁ କି କିଛି ମାନେ ଲୋକମାନଙ୍କୁ ମାନେ ଟୋଟାଲ୍ ବି ହେଉନି ଆସୁନାହିଁ ବି କିଛି ହେଉନି ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ କରୁଥିବା କହି ବାହା ବା ନେଉଥିବା ବେଳେ ଆମୁଣି ଭରାଳି ମୁଣ୍ଡା ସାହିର ଚିତ୍ର ବଖାଣୁଛି ସରକାରଙ୍କ ବାସ୍ତବତା ଏଠି ସରକାରଙ୍କ ଯୋଜନା ଅପହଞ୍ଚ ପାଣି ରାସ୍ତା ବିଦ୍ୟୁତ ବିନା ଅଭିଶପ୍ତ ଜୀବନ ବିତାଉଛନ୍ତି ଦୁର୍ଗମବାସୀ ନଳକୂପ ଥାଇ ମଧ୍ୟ ପିଇବା ପାଇଁ ଜଳ ଟୋପାଇ ପାଉନାହାନ୍ତି ଏହି ଆମୁଣି ଗ୍ରାମବାସୀ ଶିକ୍ଷା ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୁଖ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଶେଷରେ ଗ୍ରାମବାସୀ ନିର୍ବାଚନରେ ଭୋଟ୍ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦେଖାଯାଉ ସରକାର ପଦକ୍ଷେପ ସ୍ୱରୂପ କେବେ ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି କେନ୍ଦୁଝର ଜିଲ୍ଲା ଆମୁଣି ଗ୍ରାମରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସରନମ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।